ଉଭୟେ ରାଜଧାନୀର ରାଜନୀତି ଭିତରେ ପଶିଯିବେ। ଝିଅକୁ ନେଇକି ଆସିଛି ବଡ଼ ହେଲେ ଗୋଟେ ଡକ୍ଟର କରିବ। ନମସ୍କାର, ମୁଁ ହାଇଟେକ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପଦାର୍ଥ ବିଜ୍ଞାନର ଅଧ୍ୟାପକ। ଆଜି ହାଇଟେକ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ବିଦାୟ ଦେବା ପାଇଁ ଅନୁଷ୍ଠିତ ହୋଇଛି ବିଦାୟ ସମ୍ବର୍ଦ୍ଧନା ଉତ୍ସବ। ଏଥିରେ ଉଭୟ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପ୍ରଥମ ବର୍ଷ ଛାତ୍ରମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା ବିଭିନ୍ନ ପ୍ରକାର ନୃତ୍ୟ, ସଙ୍ଗୀତ ଏବଂ ଡ୍ରାମାର କାର୍ଯ୍ୟକ୍ରମ। ଏଥିରେ ମୁଁ ଆମର ଏକ ଡ୍ରାମା ଅର୍ଗାନାଇଜ୍ କରିଥିଲି, ଯେଉଁଥିରେ କି ଆମର ନାଟକର ନାଁ ହେଉଛି ରାଜଧାନୀର ରାଜନୀତି। ମୁଁ ମୁଖ୍ୟ ଭୂମିକା ଏଥିରେ ଥିଲା ମୋର ପାଗଳ କ୍ୟାରେକ୍ଟର। ମୋ ସହିତ ଥିଲେ ଇଏ ଥିଲେ ଆମର ପ୍ରଥମ ବର୍ଷର ଛାତ୍ର, ଯିଏକି ବାପା କ୍ୟାରେକ୍ଟର ଲିଭାଉଥିଲେ। ଇଏ ଅଛନ୍ତି ପୋଲିସ କ୍ୟାରେକ୍ଟର, ଇଏ ଅଛନ୍ତି ନେଗେଟିଭ କ୍ୟାରେକ୍ଟର ଅଛନ୍ତି। ଇଏ ମଧ୍ୟ ଆମର ଅମିତ ରାଉତ ପ୍ରଥମ ବର୍ଷର ଛାତ୍ର, ଇଏ ମଧ୍ୟ ନେଗେଟିଭ କ୍ୟାରେକ୍ଟର କରୁଥିଲେ। ଆମର ଏ ଯେଉଁ ରାଜଧାନୀର ରାଜନୀତି, ନାଟକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରେ ଯେଉଁ ସବୁ ଅନ୍ୟାୟ, ଅତ୍ୟାଚାର ଏସବୁକୁ ଦୂର କରିବା ପାଇଁ ଏହାର ଆମର ମୁଖ୍ୟ ଭୂମିକା ଥିଲା। ମୁଁ ଯେଉଁ କ୍ୟାରେକ୍ଟରଟି କରୁଥିଲି, ମୁଁ ଆକ୍ଚୁଆଲି ପାଗଳ ନୁହଁ, ମୋତେ ସମାଜରେ ଗୋଟେ ପାଗଳର ଅଭିନୟ କରିବାକୁ ପଡ଼ିଥିଲା। କାହିଁକିନା ମୁଁ ବି ଗୋଟେ ମୋ ଝିଅର ଗୋଟେ ସ୍ୱପ୍ନ ନେଇ ରାଜଧାନୀକୁ ଆସିଥିଲି। ଏ ରାଜଧାନୀର ଚକ୍ରବ୍ୟୁହ, ରାଜନେତାମାନଙ୍କର ପୋଲିସମାନଙ୍କର ଚକ୍ରବ୍ୟୁହରେ ମୁଁ ଫସିଯାଇ ମୋତେ ଏକ ପାଗଳର ଅଭିନୟ କରିବାକୁ ପଡ଼ିଥିଲା ନ୍ୟାୟ ପାଇବା ପାଇଁ। ତ ଏଇ ଜନମାନଙ୍କୁ, ଲୋକମାନଙ୍କୁ ସଚେତନ ଦେବା ପାଇଁ ଏକ ବାର୍ତ୍ତା ମଧ୍ୟ ମୁଁ ଦେଇଥିଲି ଯେ ଉଠ, ଜାଗ୍ରତ ହୁଅ, ଆମେ କେତେଦିନ ଏମିତି ଚୁପ୍ ବସିବା, କେତେଦିନ ଏମିତି ଘରେ ବସିବା, ଯାହାଫଳରେ କି ଆମ ଉପରେ ଅତ୍ୟାଚାର ବଢ଼ି ଚାଲୁଛି। ଏହା ଉପରେ ଆମେ ନାଟକ କରିଥିଲୁ ରାଜଧାନୀର ରାଜନୀତି। ନାରୀ ଉପରେ ଯେଉଁ ଅତ୍ୟାଚାର ଚାଲୁଛି, ଏଥିପାଇଁ ଆମେ ମୁଖ୍ୟତଃ ନାରୀମାନଙ୍କୁ ସେଲ୍ଫ ଡିଫେନ୍ସ ହେବାକୁ ପଡ଼ିବ। ନାରୀ ଆଗ ଭଳି ଆଉ ଅବଳା ଦୁର୍ବଳା ହୋଇକି ନାହିଁ, ବର୍ତ୍ତମାନର ନାରୀ ବହୁତ ସଚେତନ ହେଲେଣି। ନିଜ ଭିତରେ ସେମାନେ ନିଜକୁ ସେଲ୍ଫ କନଫିଡେନ୍ସ ଆଣିବାକୁ ପଡ଼ିବ। ରାସ୍ତାରେ ଚାଲିବାକୁ ହେଲେ ସେମାନଙ୍କୁ ହୃଦୟରେ ତାଙ୍କ ପାଖରେ ସେତିକି ଦମ୍ଭ, ଦୃଢ଼ ମନୋଭାବ ରହିବା ଦରକାର।